ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଚାରିଟା ଅପସନ୍ ଦିଆଯାଏ ଯେମିତିକି ତୁମେ ଜାଣିଥିବ ମଧ୍ୟ ତୁମର ଏକ୍ଜାମରେ ପଚାଶଟା ମଲ୍ଟିପାଲ ଚଏସ୍ କ୍ୱଶ୍ଚନ୍ ଆସିବ ତାରି ପାଇଁ ବୋଲି ଆମେ ଆଜି ପ୍ରାକ୍ଟିସ୍ କରିବା ଯେଉଁ ଉତ୍ତରଟି ତୁମକୁ ଠିକ୍ ଲାଗୁଛି ସେ ଉତ୍ତରଟି ଦେବା ପାଇଁ ଚେଷ୍ଟା କର ପ୍ରଥମ ପ୍ରଶ୍ନ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନରେ ମୂଳ ମନ୍ତ୍ର ଥିଲା ସ୍ୱଦେଶୀ ଆନ୍ଦୋଳନ ଖିଲାପତ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ରଖାଯାଇଥିଲା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ଗୁଡ଼ିକର ବର୍ଜନ କରିବା ଏହାର ଠିକ୍ ଉତ୍ତର ହେବ ଅସହଯୋଗ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନରେ ମୂଳ ମନ୍ତ୍ର ଥିଲା ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟଗୁଡ଼ିକ ବର୍ଜନ କରିବା ଯାହାଦ୍ୱାରା କି ଇଂରେଜ ସରକାରଙ୍କ ଉପରେ ଅର୍ଥନୈତିକ ରୂପରେ ଗୋଟିଏ ବହୁତ ବଡ଼ ପ୍ରେସର ପଡ଼ିବ ସେ ମୁଁ ଲକ୍ଷ୍ୟ ରଖିକି ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ବୋଲି ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଥିଲା ଦ୍ୱିତୀୟ ପ୍ରଶ୍ନ କିଏ ଉଣେଇଶହ ଉଣେଇଶ ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଉଣେଇଶହ ଉଣେଇଶ ମସିହାରେ ଆମର ଯେଉଁ ଖିଲାଫତ ସମ୍ମିଳନୀ ମନେ ପଡ଼ୁଥିବା ତୁମର ତୁର୍କୀର ସମ୍ରାଟ ବା ତୁର୍କୀର ଯେ ସୁଲତାନ ଥିଲେ ତାଙ୍କୁ ମୁସଲମାନମାନେ ଖଲିଫା ବୋଲି କହୁଥିଲେ ବା ଖଲିଫାର ଅର୍ଥ ହେଉଛି ଆଲ୍ଲାଙ୍କର ଦୂତ ବା ସେମାନଙ୍କର ଯେଉଁ ଭଗବାନ ଅଛନ୍ତି ତାଙ୍କର ଦୂତ ବୋଲି କହୁଥିଲେ ସେ ଖଲିଫାଙ୍କୁ ଯେତେବେଳେ ବନ୍ଦୀ କରିନିଆଗଲା ଯୁଦ୍ଧରେ ପରାସ୍ତ କରିକି ବନ୍ଦୀ କରିନିଆଗଲା ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ পুরা ভারত পুরা ভারত কেবল নু বিশ্বর মুসলমান মানে আন্দোলন আরম্ভ করে দিয়ে ভারত গোটে এমি রাষ্ট্র লাসলমান মান সংখ্যা অধিকা তো সেই ভারতের মধ্যে তার প্রভাব দেখা মিলে দুই জন মুসলমান ভাই সৌকত অলি জেলা এবং মহম্মদ অলি জেলা এই দুই ভ্রা অলি ভ্রা এমানে ভারতের মধ্যে আন্দোলন আরম্ভ করেদইলে মুসলমান মানুষ একত্র করি খিলাফত আন্দোলন আরম্ভ করে সেই খিলাফত আন্দোলনকু আমাৰ হিন্দু মানে সাহায্য কৰিলে যিহেতু এইটা গোটেই ইংৰেজ মান বিৰুদ্ধেৰে আন্দোলন থাকিলে লক্ষ্য যা হও না কাহি উনৈছশ উনৈছ মচাৰে নৱেম্বৰ মাছৰে নিখি ভাৰত খিলাফত সন্মিলনী গঠন কৰা তাৰ সভাপতি ভাৱেৰে কাহ্বাচিত কৰা মৌলানা আবুল কালাম আজাদ চৌকাত আলী বাল গংগা ধৰ তিলক আৰু মাহত্মা গান্ধী ସେ ଖିଲାଫତ ସମ୍ମିଳନୀର ସଭାପତି ହେଇଥିଲେ ମହାତ୍ମା ଗାନ୍ଧୀ ନେକ୍ସଟ କୋଶ୍ଚିନ୍ ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ ଆଉ ମଧ୍ୟ ପ୍ରଶ୍ନ ହୋଇପାରେ ଏଇଟା ଉଣେଇଶହ ଉଣେଇଶ ଭାରତ ଶାସନ ଆଇନର ଆଉ ଗୋଟେ ନାମ କ'ଣ ବା ଦୁଇଟା ଯାକ সিমিলার রাশি উনিশশো ভারত শাসন আইন এবং আউ গটে আইন সেটা সিমিলার রওছে গোটে আইন কু দুইটা না কে সেই আইনটা কোণ রওলাত আইন মন্টেগু শাসন সংস্কার আইন খিলাফত আইন লবণ আইন আমি ডিসকশন মু বারম্বার উনিশশো ভারত শাসন আইন কু বারম্বার গোটে ওয়ার্ডে কৌিছিল সেইটা মন্টেগু চেমসফ শাসন সংস্কার আইন মন্টেগু এম্বো এবং চেমসফ ଏ ଦୁଇ ଜଣଙ୍କର ନେତୃତ୍ୱରେ ସେ ଯେଉଁ ଶାସନ ସଂସ୍କାର ଭାରତର ଶାସନ ଆଇନ ଗୋଟିଏ ତିଆରି ହୋଇଥିଲା ତାକୁ ମଣ୍ଟେଗୁ ଚେମ୍ସପୋର୍ଟ ଶାସନ ସଂସ୍କାର ଆଇନ ବି କୁହାଯାଏ ଏବଂ ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ ବି କୁହାଯାଏ ଯେହେତୁ ସେଇଟା ଉଣେଇଶହ ଉଣେଇଶ ମସିହାରେ କାର୍ଯ୍ୟକାରୀ ହୋଇଥିଲା କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ ନଟବର କର୍ତ୍ତିଆ ନବକୃଷ୍ଣ ଚୌଧୁରୀ ଭାଗୀରଥୀ ମହାପାତ୍ର ଏବଂ ବିଶ୍ୱନାଥ ଦାସ ପ୍ରଥମ ସମ୍ପାଦକ ଠିକ ଉତ୍ତର ହେବ ଭାଗୀରଥି ମହାପାତ୍ର କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା ଚାରିଟା ଯାକ କନଫ୍ୟୁଜିଂ ଯେହେତୁ ଚାରିଟା ଯାକ ଅପସନରେ ସ୍ୱରାଜ ଲେଖା ହେଇଛି ସ୍ୱରାଜ ଆଶ୍ରମ ସ୍ୱରାଜ ମନ୍ଦିର ସ୍ୱରାଜ ସେବକ ସଂଘ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସେହି ସମୟରେ ସ୍ୱରାଜଟାକୁ ବେଶୀ ସ୍ୱରାଜ ଶବ୍ଦଟାକୁ ବେଶୀ ବ୍ୟବହାର କରାଯାଉଥିଲା ଯେହେତୁ ଆମକୁ ପୂର୍ଣ୍ଣ ସ୍ୱରାଜ ଆବଶ୍ୟକତା ଥିଲା ତ କେଉଁ ସମାଚାର କେଉଁ ଅନୁଷ୍ଠାନରୁ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଉଥିଲା ଏହାର ଠିକ ଉତ୍ତର କ'ଣ ହେବ ସ୍ୱରାଜ ମନ୍ଦିର ପରବର୍ତ୍ତୀ ପ୍ରଶ୍ନ ଉଣେଇଶହ ଏକୋଇଶ ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା ବମ୍ବେ ନାଗପୁର ଅହମ୍ମଦାବାଦ ଆଉ କଲିକତା ଉଣେଇଶହ ଏକୋଇଶ ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା କଂଗ୍ରେସର ପ୍ରତିବର୍ଷ ଅଧିବେଶନ ବସୁଥିଲା ସେଥିପାଇଁ ତାକୁ ବାର୍ଷିକ ଅଧିବେଶନ କୁହାଯାଏ ଉଣେଇଶହ ଏକୋଇଶ ମସିହାରେ ଅହମ୍ମଦାବାଦରେ ଏହି ବାର୍ଷିକ ଅଧିବେଶନଟି ବସିଥିଲା ଯେଉଁଠାରେ ଆମର ଅସଯୋଗ ଆନ୍ଦୋଳନ ପାଇଁ ବୋଲି ସେଇଠି କଥାବାର୍ତ୍ତା ଚାଲିଥିଲା ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଗୌରମୋହନ ଦାସ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ କେଉଁଠାରେ ଯେହେତୁ ଇଂରେଜ ଶାସନକୁ ପ୍ରତିବାଦ କରିବା ପାଇଁ ବୋଲି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନରେ ମୂଳମନ୍ତ୍ର ଥିଲା ଏବେ ଆମେ ଟିକିଏ ଆଗରୁ କହିଲି ଇଂରେଜ ଅନୁଷ୍ଠାନ ଏବଂ ଇଂରେଜ ଦ୍ରବ୍ୟ ଦୁଇଟା ଯାକର ବର୍ଜନ କରିବା ଯଦି ଅନୁଷ୍ଠାନ ବର୍ଜନ କରାଯିବ ତାହେଲେ ନ୍ୟାୟାଳୟର ତ ନିହାତି ଭାବରେ ଆବଶ୍ୟକତା ଦର ଅଛି ଯେହେତୁ ନ୍ୟାୟ ସମସ୍ତଙ୍କୁ ଦରକାର ସେଥିପାଇଁ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା ଗୌରମୋହନ ଦାସଙ୍କ ନେତୃତ୍ୱରେ କେଉଁଠାରେ ଭଦ୍ରକ ବାଲେଶ୍ୱର ପୁରୀ ଏବଂ ସମ୍ବଲପୁର ଏହାର ଠିକ ଉତ୍ତର ହେବ ବାଲେଶ୍ୱର ଗୌରମୋହନ ଦାସ ବାଲେଶ୍ୱରଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ ଚମ୍ପାରଣ ଆନ୍ଦୋଳନ ରାଉଲା ତ ଆଇନ ବିରୋଧୀ ଆନ୍ଦୋଳନ ଖିଲାପତ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଏହି ଚାରିଟା ଯାକ ଆନ୍ଦୋଳନରେ ଥିଲେ চম্পারণ আন্দোলন গান্ধীজি তাঁর নেতৃত্ব নিয়ে খিলাফত আন্দোলন সভাপতি হয়েওলাত আইন বিরোধী আন্দোলন অসহযোগ আন্দোলন মহাত্মা গান্ধী নেতৃত্বের হয়েছিল তাহলে কেউ আন্দোলনটি এই লক্ষ্য নিয়েকি করা যাই যে হিন্দু আ মুসলমান মানে একত্র হয়ে যাবে ঠিক উত্তর হব খিলাফত আন্দোলন যেহেতু আরম্ভ হয়েছিল মুসলমান মান দ্বারা এবং পরবর্তী সময় পুরা বিশ্ব ভারতের সবু হিন্দু সেইটি সামিল হয়ে আও গোট প্রশ্ন হচ্ছে নেক্সট প্রশ্ন কাহাকু মুসলমান মান ধর্মগু বা খলিফা কাহযুক্ত বাগদাদ সুলত্তান ইরান সুলত্তান আফগানিস্তান সুলত্তান এবং তুর্কি সুলত্তান কাহক কিন্তু মুসলমান মান ধর্মগু বা খলিফা ইয়ার ঠিক উত্তর হব তুর্কির সুলত্তান ଖଲିଫାର ଅର୍ଥ ହେଉଛି ଭଗବାନଙ୍କର ଦୂତ ମୁସଲମାନମାନଙ୍କର ଭଗବାନ ଆଲ୍ଲାହ ଥିଲେ ଆଲ୍ଲାହଙ୍କର ଦୂତ ବା ଧର୍ମଗୁରୁ ବା ଖଲିଫା ବୋଲି କୁହାଯାଉଥିଲା ତାଙ୍କୁ ଉଣେଇଶହ କୋଡ଼ିଏ ଜୁନ୍ ନଅ ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା ନାଗପୁର ଲକ୍ଷ୍ନୌ ଆହ୍ଲାବାଦ ଏବଂ ଦିଲ୍ଲୀ ଉଣେଇଶହ କୋଡ଼ିଏ ଜୁନ୍ ନଅ ତାରିଖରେ ଏହାର ଠିକ୍ ଉତ୍ତର ହେବ ଆହ୍ଲାବାଦ ମୌଲାନା ଅବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା ମରଣୋତ୍ତର ଭାରତରତ୍ନ ସମ୍ମାନ କ'ଣ ଭାରତରତ୍ନ ସମ୍ମାନ ଆମ ଭାରତର ସବୁଠାରୁ ସର୍ବୋଚ୍ଚ ସମ୍ମାନଜନକ ପୁରସ୍କାର ବା ଯେଉଁଟାକି ଆମେ ଭାରତ ରତ୍ନ ଉପାଧି ବୋଲି କହୁଛେ ସେ ଭାରତ ରତ୍ନ ଉପାଧି ଦ୍ୱାରା ମୌଲାନା ଅବୁଲ କାଲାମ ଆଜାଦଙ୍କୁ ଭୂଷିତ କରାଯାଇଥିଲା କିନ୍ତୁ ସେତେବେଳକୁ ସେ ଦେହତ୍ୟାଗ କରିସାରିଥିଲେ ସେଥିପାଇଁ ଏଇଠି ଲେଖା ହୋଇଛି ମରଣ ଉତ୍ତର ମରଣ ପରେ କେଉଁ ମସିହା ହେଲେ ଉଣେଇଶହ ଏକାଅଶୀ ଉଣେଇଶହ ବୟାନବେ ଉଣେଇଶହ ଚଉରାନବେ ଉଣେଇଶହ ଛୟାନବେ ଉଣେଇଶହ ବୟାନବେ ମସିହା ହେଲେ ନେକ୍ସଟ କୋଶ୍ଚିନ୍ ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା ଅସହଯୋଗ ଆନ୍ଦୋଳନ ଆରମ୍ଭ ଯେଉଁ ଦିନ ହୋଇଥିଲା ସେଦିନ କେଉଁ ମହାନ୍ ନେତାଙ୍କର ଦେହାନ୍ତ ହୋଇଥିଲା ଯାହାଦ୍ୱାରା ଏଇ ଅସହଯୋଗ ଆନ୍ଦୋଳନ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ଭାବରେ ଦେଖାଦେଇଥିଲା ଯେହେତୁ ଏଇ ଚାରିଜଣ ଯାକ ଆମର ଜାଣିଛେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତରେ ପୁରା ଦେଶ ବିମଗ୍ନ ଥିଲା ଦୁଃଖୀ ଥିଲା ସେହି ସମୟରେ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହୋଇକି ତାଙ୍କୁ ସମ୍ମାନ ଜଣାଇବାର ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ସେ ଚାରିଜଣ ଭିତରୁ କିଏ ଥିଲେ ଲାଲା ଲାଜପତରାୟ ବିପିନ ଚନ୍ଦ୍ର ପାଲ ଗୋପାଳକୃଷ୍ଣ ଗୋଖଲେ ଏବଂ ବାଲ ଗଙ୍ଗାଧର ତିଲକ ୟାର ଠିକ ଉତ୍ତର ହେବ ବାଲ ଗଙ୍ଗାଧର ତିଲକ ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା ସେହିଦିନ ସକାଳେ ବାଲ୍ ଗଙ୍ଗାଧର ତିଲକଙ୍କର ଦେହାନ୍ତ ମଧ୍ୟ ହୋଇଥିଲା ମଣ୍ଟିଗୁ ଚେମ୍ସଫୋର୍ଡ଼ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା ଉଣେଇଶହ ନଅ ଉଣେଇଶହ ଏଗାର ଉଣେଇଶହ ସତର ଏବଂ ଉଣେଇଶହ ଉଣେଇଶ କେଉଁ ମସିହାରେ ମଣ୍ଟିଗୁ ଚେମ୍ସଫୋର୍ଡ଼ ଶାସନ ସଂସ୍କାର କାର୍ଯ୍ୟକାରୀ ହୋଇଥିଲା ଯେଉଁଠାରୁକୁ ଆଉ ଗୋଟେ ନାଁରେ କୁହାଯାଏ ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ ବୋଲି ମଧ୍ୟ କୁହାଯାଏ ତ ସେଇଟା ହୋଇଥିଲା ଉଣେଇଶହ ଉଣେଇଶ ମସିହାରେ କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ଵାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା ଚାରିଟା ଅପସନ୍ ହେଉଛି ଉଣେଇଶହ କୋଡ଼ିଏ ଡିସେମ୍ବରର ନାଗପୁର କଂଗ୍ରେସ ଅଧିବେଶନ ଉଣେଇଶହ କୋଡ଼ିଏ କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଉଣେଇଶହ ଏକୋଇଶ ଡିସେମ୍ବର ମାସର ଅହମ୍ମଦାବାଦ କଂଗ୍ରେସ ଅଧିବେଶନ ଉଣେଇଶହ କୋଡ଼ିଏ ଜୁନ୍ର ଆଲ୍ଲାବାଦ ଠାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ କେଉଁଠାରେ ଏହାର ଠିକ୍ ଉତ୍ତର ହେବ ଉଣେଇଶହ କୋଡ଼ିଏ କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ନେକ୍ସଟ କୋଶ୍ଚିନ୍ ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା ଗଠନମୂଳକ କାର୍ଯ୍ୟକ୍ରମ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ ସରକାରୀ ଉପାଧି ଫେରସ୍ତ ବିଚାରାଳୟ ବର୍ଜନ ଅସ୍ପୃଶ୍ୟତା ନିରାକରଣ ଗଠନମୂଳକ କାର୍ଯ୍ୟକ୍ରମ କୁହାଯାଇଛି ଚାରିଟା ଯାକ ଆମର ଥିଲା ଅସଯୋଗ ଆନ୍ଦୋଳନର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କିନ୍ତୁ ଚାରିଟା ଭିତରୁ କେଉଁଟା ଗଠନମୂଳକ କାର୍ଯ୍ୟକ୍ରମ ଥିଲା ଏହାର ଠିକ ଉତ୍ତର କ'ଣ ହେବ ଠିକ ଉତ୍ତର ହେବ ଅପସନ୍ ଡି ଅସ୍ପୃଶ୍ୟତା ନିରାକରଣ ନେକ୍ସଟ କ୍ୱଶ୍ଚିନ୍ କିଏ ଲୋକମାନ୍ୟ ଭାବେ ପରିଚିତ ଲୋକମାନ୍ୟ ଉପାଧି କାହାକୁ ଦିଆଯାଇଛି ଚିତ୍ତରଞ୍ଜନ ଦାସ লাজপত রায় বাল গঙ্গাধর তিলক দাদাভাই নারোজী এই চারিজণ ভিতর কি লোকমান না পরিচিত এটা যে নিহতি ভাবে সমস্ত জাগত বাল গঙ্গাধর তিলক যেতবে আমার বিদ্যালয় মানুষের যেত স্বাধীনতা দিবস পাাল হচ্ছে বা সাধারণতন্ত্র দিবস পাাল হোক আপনি কম করু আমার স্বাধীনতা সংগ্রামী মানুষ সেই গোটে দিন হলে আমি মনে পকাও না কি জয়কার করু সেত লোকমান্যালক কি জয় বলে শুছি আমি মধ্যে পিলা দিন কু আহতি তুমি মানে বিদ্যালয়ের কৌথ লোকমান তিলক হি কুমার বহু জন যেমি সরি চাচা सुभाष बोसु नेताजी बोली कहाँसम्म बाल गंगाधर तिलक लोकमान्य तिलक उन्स एकै खिस्टाब्दले कङ्ग्रेस र केही अधिवेशन असहयोग आन्दोलन चालु रख्प निष्पत्ति नियागला उक्स खिस्टाब्दले कङ्ग्रेस र केही अधिवेशन असहयोग आन्दोलन चालु रख्प निष्पत्ति निगला नागपुर अधिवेशन लखनऊ अधिवेशन बरदोली अधिवेशन এবং অহম্মাদ অধিবেশন ইয়ার ঠিক উত্তরটি কোন হব অপশন ডি অহম্মাদ অধিবেশন কোন কোণ কেবে চৌরী চৌরা এক পুলিশ ষ্টেসন কত আন্দোলনকারী মিয়া ল দেবা দ্বারা 22 জন পুলিশ কর্মচারী জীবন্ত দগ্ধ হয়ে যাই চৌরী চৌরা ঘটনা ଯାହାଫଳରେ କି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଯାଇଥିଲା କାରଣ ଗାନ୍ଧିଜୀ ଭାବିଥିଲେ ଯେ ଏବେ ମଧ୍ୟ ଗାନ୍ଧିଜୀଙ୍କର ନାରା କ'ଣ ଥିଲା ଅହିଂସା ଏବଂ ସତ୍ୟାଗ୍ରହ କିନ୍ତୁ ହଁ ଅହିଂସା ନୀତିରେ ହିଁ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା କିନ୍ତୁ ସବୁବେଳେ ସମସ୍ତେ ସମସ୍ତଙ୍କର ଚିନ୍ତାଧାରା ଏକ ନୁହେଁ ଯେମିତିକି ଆମ ଆଗରେ ବହୁତ ବଡ଼ ଉଜ୍ଜଳ ଉଦାହରଣ ଅଛନ୍ତି ଭଗତ ସିଂ ଅଛନ୍ତି ସୁଭାଷ ବୋଷ ଅଛନ୍ତି ସେମାନେ କ'ଣ ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି ଥିଲା ସେ ଅହିଂସା ନୀତିକୁ ହଁ ସମ୍ମାନ ଦେଉଥିଲେ କିନ୍ତୁ ମାନୁନଥିଲେ ତ ଚୌରୀ ଚୌରାଠାରେ ମଧ୍ୟ ଆନ୍ଦୋଳନକାରୀମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ ଯାହାଫଳରେ କି ସେଇ ପୋଲିସ ଷ୍ଟେସନର ବାଇଶ ଜଣ ପୋଲିସ କର୍ମଚାରୀ ଜୀବନ୍ତ ନିଆଁ ଲାଗିଯାଇଥିଲା ଦଗ୍ଧ ହୋଇଯାଇଥିଲେ କେଉଁ ତାରିଖଟା ଥିଲା ସେଇଟା ଉଣେଇଶହ ବାଇଶ ଫେବୃୟାରୀ ଏକ ଉଣେଇଶହ ବାଇଶ ଫେବୃୟାରୀ ପାଞ୍ଚ ଉଣେଇଶହ ବାଇଶ ଫେବୃୟାରୀ ସାତ ଉଣେଇଶହ ବାଇଶି ଫେବୃଆରୀ ଏଗାର ଉଣେଇଶହ ବାଇଶ ମସିହାରେ ହୋଇଥିଲା କିନ୍ତୁ ଫେବୃଆରୀ ଏକ ସାତ ପାଞ୍ଚ ବା ଏଗାର କେଉଁ ତାରିଖରେ ହୋଇଥିଲା ଫେବୃଆରୀ ପାଞ୍ଚ ତାରିଖ ଉଣେଇଶହ ବାଇଶ ଫେବୃଆରୀ ମାସ ପାଞ୍ଚ ତାରିଖରେ ହୋଇଥିଲା ସେହି ଯେଉଁ ଚୌରୀ ଚୌରା ଘଟଣା ସେହି ଚୋରି ଚୋରା ଘଟଣା ପରେ ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ ଯେ ଅସହଯୋଗ ଆନ୍ଦୋଳନକୁ ଏଇଠାରେ ସ୍ଥଗିତ ରଖାଯିବ କେବେ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା କେବେ ଅନୁମୋଦିତ ହୋଇଥିଲା ଉଣେଇଶହ ବାଇଶ ଫେବୃଆରୀ ଏକ ଉଣେଇଶହ ବାଇଶ ଫେବୃୟାରୀ ପାଞ୍ଚ ଉଣେଇଶହ ବାଇଶ ଫେବୃଆରୀ ସାତ ଉଣେଇଶହ ବାଇଶ ଫେବୃଆରୀ ବାର ତାରିଖରେ

বম্বে নাগপুর বরদোলি এবং অহম্মদা কেউঠে স্থগিত ঘোষণা অনুমোদিত হয়েছিল কেবে তো উনিশশো বাইশ ফেব্রুয়ারী বারো তারিখে কেউঠার হয়েছিল বম্বে নাগপুর বরদোলি আহম্মদা এর ঠিক উত্তর হব বরদোলিঠে নেক্সট কোশ্চিন কি অসহযোগ আন্দোলন স্থগিত এক জাতীয় বিপর্যয় ভাবে বর্ণনা করে মহাত্মা গান্ধী জবহরলাল নেহরু মৌলানা অবুল কালাম আজাদ এবং সুভাষচন্দ্র সুভাষ চন্দ্র বোস অসহযোগ আন্দোলন স্থগিত নিষ্পতি গোটে জাতীয় বিপর্যয় ভাবে বর্ণনা করে যেহেতু যেত বি আমার অসহযোগ আন্দোলন চালছি সেতি সময় মধ্যে ইংরেজ সরকার হন্তসন্ত হয়ে যাই পুরা ভারত গোটে এত বড় আন্দোলনক জারি রক্ষিছিল সেই আন্দোলন অবশ্য কিছু লোক বি হয়ে যাই ফ্রস্ট্রেট হয়ে যাই পুরাপুরি যা ফলে সে হিংসার সাহায্য নিয়ে গান্ধীজি মধ্যে আমি সমালোচনা করপারি ଯେହେତୁ ତାଙ୍କର ନିଷ୍ପତ୍ତି ମଧ୍ୟ ଠିକ୍ କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ଏଇ ଯେଉଁ ଆନ୍ଦୋଳନ ସ୍ଥଗିତ ରଖିବା ନିଷ୍ପତ୍ତିକୁ ଗୋଟିଏ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ଯେହେତୁ ଇଂରେଜ ସରକାର ଯେତିକି ଚାପରେ ଥିଲା ହୁଏତ ଆଉ କିଛି ଦିନ ଆନ୍ଦୋଳନ କରିଥିଲେ ଆମେ ଉଣେଇଶହ ସତଚାଳିଶ ମସିହା ପୂର୍ବରୁ ଉଣେଇଶହ ବାଇଶ ପଚିଶ ଆଡ଼େ ମଧ୍ୟ ସ୍ୱାଧୀନ ହୋଇପାରିଥାନ୍ତେ ନେକ୍ସଟ କ୍ୱଶ୍ଚିନ୍ କେବେ ମୁସ୍ତଫା କମାଲ ପାସାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା ଉଣେଇଶହ ଉଣେଇଶ ଉଣେଇଶହ କୋଡ଼ିଏ ଉଣେଇଶହ ଏକୋଇଶ ଏବଂ ଉଣେଇଶହ ବାଇଶ ମସିହା ଉଣେଇଶହ ବାଇଶ ମସିହା ମୁଁ ଯେଉଁ କହୁଥିଲି ଏବେ ଟିକିଏ ଆଗରୁ ଯେ ଖଲିଫା ତୁର୍କୀର ସୁଲତାନ ଯିଏକି ଧର୍ମଗୁରୁ ବା ଖଲିଫା ବୋଲି କୁହାଯାଉଥିଲା ମୁସଲମାନମାନଙ୍କର ତାଙ୍କୁ ସପୋର୍ଟ କରିବା ପାଇଁ ବୋଲି ତାଙ୍କୁ ସମର୍ଥନ କରିବା ପାଇଁ ବୋଲି ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଥିଲା କିନ୍ତୁ ଉଣେଇଶହ ବାଇଶ ମସିହାରେ ମୁସ୍ତଫା କମାଲ ପାସା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଦେଲେ ଯାହାଫଳରେ ଖଲିଫା ବ୍ୟବସ୍ଥା ପୁରାପୁରି ଭାବରେ ଉଚ୍ଛେଦ ହୋଇଗଲା ତ ଖଲିଫା ଖିଲାଫତ ଆନ୍ଦୋଳନରେ ମଧ୍ୟ କିଛି ମହତ୍ଵ ରହିଲାନି ଏବଂ ଉଣେଇଶହ ବାଇଶ ମସିହାରେ ଏହି ଯେଉଁ ଘଟଣାଟା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଖଲିଫା ଖିଲାଫତ ଆନ୍ଦୋଳନ ମଧ୍ୟ ଧିମେଇ ଯାଇଥିଲା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କେଉଁ ଆନ୍ଦୋଳନର ଅବସାନ ଘଟିଥିଲା ଖିଲାଫତ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚମ୍ପାରନ୍ ଏବଂ ଖେଡ଼ା ଇଏ ଠିକ୍ ଉତ୍ତର ହେବ ଖିଲାଫତ ଆନ୍ଦୋଳନ ଯେହେତୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କ'ଣ ଖିଲାଫତ ଆନ୍ଦୋଳନ ଯେତେବେଳେ ହେଇଥିଲା ତାକୁ ସପୋର୍ଟ କରିକି ଅସହଯୋଗ ଆନ୍ଦୋଳନ ହୋଇଥିଲା ଏବଂ ହଁ ଆଉ ଗୋଟିଏ ମଧ୍ୟ ରିଜନ୍ ଥିଲା ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ ଯେଉଁ ବା ଯେଉଁଟାକି ମଣ୍ଟେକୁ ଚେମ୍ସ ଫୋର୍ଡ଼ ଶାସନ ସଂସ୍କାର ଅଣାଯାଇଥିଲା ସେ ଆଇନରେ ଅନେକ ଗୁଡ଼ାଏ ତ୍ରୁଟି ଥିଲା ଯେଉଁଟାକି ଭାରତୀୟମାନଙ୍କ ସପକ୍ଷରେ ନଥିଲା ସେଥିପାଇଁ ভারতীয় যে ভারতীয় মানে এবং ভারতীয় নেতৃবৃন্দ লে সে অসহযোগ আন্দোলন করাি হয়ে বা সে নিপতি নেই তা সাথে খিলাফত আন্দোলন চালি লা সিবি ইংরেজ মান বি উদ্দেশ্য টিকি অলগা অলগা লাগু আন্দোলন একজুট হয়েকি চালা অসহযোগ ইংরেজ সরকার বিধে আমি ইংরেজ সরকার জমার করবু না ଯେମିତି ଆମର ଚୋରି ଚୋରା ଇନ୍ସିଡେଣ୍ଟ ଘଟିଲା ଚୌରୀ ଚୋରା ଇନ୍ସିଡେଣ୍ଟ ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖି ଦିଆଗଲା ଗାନ୍ଧିଜୀଙ୍କ ପରାମର୍ଶକ୍ରମେ ଠିକ୍ ସେହି ସମୟରେ ହିଁ ସେପଟେ ତୁର୍କୀର ଯେଉଁ ଖିଲାପତ ଆନ୍ଦୋଳନ ଆମ ଭାରତରେ ଚାଲିଥିଲା ସେଇଟା ଥିଲା ଖଲିଫାଙ୍କୁ ସମର୍ଥନ ଜଣାଇବା ପାଇଁ ସେଠି ମଧ୍ୟ ତୁର୍କୀରେ ମଧ୍ୟ ସାଧାରଣତନ୍ତ୍ର ପ୍ରତିଷ୍ଠା ପାଇଗଲା ଯାହାଫଳରେ କି ଖିଲାପତ ଆନ୍ଦୋଳନରେ ମଧ୍ୟ କୌଣସି ଗୁରୁତ୍ୱ ରହିଲାନି ସିଏ ବନ୍ଦ ହୋଇଗଲା দুইটা যাক আন্দোলন অসহযোগ আন্দোলন এবং খিলাফত আন্দোলন যে একা বেড়ে চালা দুইটা যাক অচানক বন্ধ হয়ে গলা নেট প্রশ্ন কেউ মহান নেতা ওড়শা কু আগমন অসহযোগ আন্দোলন গতি কু ক্ষিপ্রতর করে মহাত্মা গান্ধী সর্দার বল্লভ ভাই পটেল সুভাষচন্দ্র বোস এবং জওয়াহরাল নেহরু ମହାତ୍ମା ଗାନ୍ଧୀ ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ ସେତେବେଳେ ସାଧାରଣ ଜନତାଙ୍କୁ ଗୋଟିଏ ଭାଷଣ ଦେଇଥିଲେ ସେ ଭାଷଣରେ ବିମୁଗ୍ଧ ହୋଇକି ଓଡ଼ିଶାବାସୀ ଆନ୍ଦୋଳନରେ ଝାସ ଦେଇଥିଲେ ଅସହଯୋଗ ଆନ୍ଦୋଳନକୁ ଆହୁରି ସ୍ପିଡ଼୍ରେ ଚଲାଇବା ପାଇଁ ବୋଲି ଶକ୍ତି ପାଇଯାଇଥିଲେ ନେକ୍ସଟ ପ୍ରଶ୍ନ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ବସିଥିଲା ସେ ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ଯାଇଥିଲେ କୋଡ଼ିଏ ଜଣ ପଚିଶ ଜଣ ତିରିଶ ଜଣ ଏବଂ ପଇଁତିରିଶ ଜଣ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି ପଇଁତିରିଶ ଜଣ ନେକ୍ସଟ ପ୍ରଶ୍ନ ଉଣେଇଶହ ଏକୋଇଶ ମାର୍ଚ୍ଚରେ କାହାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା ଉଣେଇଶହ ଏକୋଇଶରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଯେଉଁ ଗଠିତ ହୋଇଥିଲା ସେଇଟା କାହା ନେତୃତ୍ୱରେ ଗଠିତ ହୋଇଥିଲା ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ନେକ୍ସଟ କୋଶ୍ଚିନ୍ কি ওড়িশা প্রাদেশিক কংগ্রেস কমিটির প্রথম সভাপতি লেশা প্রাদেশিক কংগ্রেস কমিটির প্রথম সভাপতি লে নবকৃষ্ণ চৌধুরী গোপবন্ধু দাস হরকৃষ্ণ মহতা এবং গোপবন্ধু চৌধুরী ইয়ার বি ঠিক উত্তর হব গোপবন্ধু দাস উনিশশো বয়ানব্বই মশার কি ভারতরত্ন সম্মানের ভূষিত হয়ে মৌলানা আবুল কালাম আজাদ সৌকতলী লালবাহাদুর শাস্ত্রী এবং দাদাভাই নারোজি ঠিক উত্তর হব মৌলানা আবুল কালাম আজাদ যরণোত্তর ভারতরত্ন সম্মানরে ভূষিত হয়ে থাকে কেবেশা প্রাদেশিক কংগ্রেস কমিটি গঠন করা ଉଣେଇଶହ ଉଣେଇଶ ଉଣେଇଶହ କୋଡ଼ିଏ ଉଣେଇଶହ ଏକୋଇଶ ଏବଂ ଉଣେଇଶହ ବାଇଶ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଦେଖ ଟିକିଏ ଆଗରୁ ପ୍ରଶ୍ନ ପଡ଼ିଥିଲା ଉଣେଇଶହ ଏକୋଇଶ ମାର୍ଚ୍ଚରେ ତ ଏଇଠି ଠିକ୍ ଉତ୍ତର ହେବ ଉଣେଇଶହ ଏକୋଇଶ ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ ମହମ୍ମଦ ଅଲ୍ଲୀ ସୌକତ ଅଲ୍ଲୀ ମହମ୍ମଦ ଅଲ୍ଲୀ ଜିନ୍ନା ମୌଲାନା ଅବଦୁଲ କଲାମ ଆଜାଦ୍ କିଏ ନେତୃତ୍ୱ ନେଇନଥିଲେ ଏହାର ଠିକ୍ ଉତ୍ତର ହେବ ମହମ୍ମଦ ଅଲୀ ଜିନ୍ନା ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା ଜର୍ମାନୀ ତୁର୍କୀ ଇଟାଲୀ ଏବଂ ଅଷ୍ଟ୍ରିଆ সেভর্স চুক্তি তুর্কি যেহেতু সেই যে আমি এবার খিলাফত আন্দোলন পড়ুলে সেইটার মূল আর সেভর্স চুক্তি দ্বারা প্রথম বিশ্বযুদ্ধ যেত তুর্কি হারি লাতবে সেভর্স চুক্তি তা উপরে বাধ্যবাধকতার সহ লদি দিয়ে যাই বা যে যুদ্ধের কণ হি থিব তাকু সেই করা যাবকী উপরে সেভর্স চুক্তি লদি দিয়ে যাই যা ফলে ତୁର୍କୀ ସାମ୍ରାଜ୍ୟର ଅନେକ ଗୁଡ଼ାଏ ଧର୍ମସ୍ଥଳ ଗୁଡ଼ିକୁ ଇଂରେଜ ସରକାର ନେଇଯାଇଥିଲେ କେଉଁଠାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଇଂରେଜ ସରକାରଙ୍କ ସହିତ ସମ୍ପନ୍ନ ଛିନ୍ନ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲେ ଆଲାହାବାଦ କୋଲକାତା ପାଟନା ଆଉ ଦିଲ୍ଲୀ ୟାର ଠିକ ଉତ୍ତର ହେବ ଆଲ୍ଲାବାଦ গান্ধিজী কেবে নিখিল ভারত খিলাপত সম্মিনীর সভাপতিভাবে নির্বাচিত হয়েছে উনিশশো অঠর নভেম্বরের উনিশশো উনিশ নভেম্বরের উনিশশো কোড়ি নভেম্বর উনিশশো একইশ নভেম্বরের উনিশশো উনিশ নভেম্বর কেউ ঘটনা পরে গান্ধীজি ইংরেজ সরকার বিশ্বাস তুটি গলা জালিয়ানবালা হত্যা কাণ্ড খেড়া আন্দোলন আঙ্গু ছাপ আইন চম্পারণ আন্দোলন ଜାଲିଆନାୱାଲାବାଗ୍ ହତ୍ୟାକାଣ୍ଡ ଏଡ଼ୱିନ୍ ମଣ୍ଟେଗୁ କେଉଁ ଉପାଧି ଦ୍ୱାରା ଉପାଧିକାରୀ ବ୍ୟକ୍ତି ଥିଲେ ମଣ୍ଟେଗୁ ଜେମ୍ସବୋର୍ଡ଼ ଶାସନ ସଂସ୍କାର ଯେଉଁ କୁହାଯାଉଛି ସେଥିରେ ଏଡ଼ୱିନ୍ ମଣ୍ଟେଗୁଙ୍କର ମଧ୍ୟ ହାତ ଥିଲା ବା ଏଡ଼ବିନ୍ ମଣ୍ଟେଗୁଙ୍କ ନେତୃତ୍ୱରେ ସେଇଟା ହୋଇଥିଲା ତାଙ୍କୁ କେଉଁ ପଦ ଦ୍ୱାରା ଅଧିକାର ଦିଆଯାଇଥିଲା କେଉଁ ପଦର ଅଧିକାର ଦିଆଯାଇଥିଲା ଭାରତ ସଚିବ ଭାରତର ବୈଦେଶିକ ସଚିବ ଇଂଲଣ୍ଡର ବୈଦେଶିକ ସଚିବ ଏବଂ ଇଂଲଣ୍ଡର ମୁଖ୍ୟ ସଚିବ ଠିକ ଉତ୍ତର ହେବ ସି ଇଂଲଣ୍ଡର ବୈଦେଶିକ ସଚିବ ଚୌରୀ ଚୌରା ଘଟଣାରେ କେତେଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ ଅଠର କୋଡ଼ିଏ ବାଇଶ ଏବଂ ଚବିଶ ଚୌରୀ ଚୌରା ଇନ୍ସିଡେଣ୍ଟ ଏବେ ଟିକିଏ ଆଗରୁ ଆମେ ପଢ଼ିଥିଲେ ବାଇଶ ଜଣ ନିମ୍ନକ୍ତ ମଧ୍ୟରୁ କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ सौकत अली मोहम्मद अली हकीम हजमल खान मौलाना अबुल कलाम आजाद मूल नाम मौलाना अबुल कलाम आझाद मूल नाम थांबला महिउद्दीन अहमद नेक्स्ट क्वेश्चन कि स्वाधीन भारतर प्रथम शिक्षा मंत्री ले मौलना अबुल कलाम आझाद हकीम हजमल खा हसरत मोहानी रवींद्रनाथ ठाकुर प्रथम शिक्षा मंत्री आम्ही मौलना अबुल कलाम आझाद किं इंडियन विन्स फ्रीडम पुस्तकर प्रणेता इंडियन इंडिया विन्स फ्रीडम पुस्तक लिखी लिखीले महात्मा गांधी सुभाष चंद्र बोस मौलना अबुल कलाम आजाद बाल गंगाधर तिलक इंडिया विन्स फ्रीडम ମୌଲାନା ଆବୁଲ କଲାମ ଆଜାଦ୍ ଜାଲିଆନାବାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ କେବେ ସରକାର ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଯାହାର ନାଁ କି ହଣ୍ଟର କମିଟି ବୋଲି କୁହାଯାଏ ହଣ୍ଟର କମିଟି କେବେ ତିଆରି ହୋଇଥିଲା ଜାଲିଆନାବାଲାବାଗରେ ଯେଉଁ ହିଂସାକାଣ୍ଡ ହୋଇଥିଲା ହତ୍ୟାକାଣ୍ଡ ହୋଇଥିଲା ସେ ହତ୍ୟାକାଣ୍ଡର ତଦନ୍ତ ଦାବି କରାଯାଇଥିଲା ଭାରତୀୟମାନଙ୍କ ଦ୍ୱାରା ସେ ତଦନ୍ତ କରିବା ପାଇଁ ବୋଲି ସରକାର କ'ଣ କରିଥିଲେ ସେ ତାଙ୍କ ଭିତରୁ ଜଣକୁ ଲର୍ଡ଼ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରିଥିଲେ ଯାହାକୁ ହଣ୍ଟର କମିଟି ବୋଲି କୁହାଯାଏ ସେ ହଣ୍ଟର କମିଟି କେବେ ଗଠନ ହୋଇଥିଲା ଉଣେଇଶହ ଅଠର ମାର୍ଚ୍ଚ ଏଗାର ଉଣେଇଶହ କୋଡ଼ିଏ ମେ ଏଗାର ଉଣେଇଶହ ଉଣେଇଶ ଅକ୍ଟୋବର ଚଉଦ ଉଣେଇଶହ ବାଇଶ ମାର୍ଚ୍ଚ ଅଠରରେ ୟାର ଠିକ୍ ଉତ୍ତର ହେବ ଉଣେଇଶହ ଉଣେଇଶ ଅକ୍ଟୋବର ଚଉଦରେ ନେକ୍ସଟ କୋଶ୍ଚିନ୍ କେବେଠାରୁ ଭାରତ ଶାସନ ଆଇନ ଉଣେଇଶହ ଉଣେଇଶ ପ୍ରଚଳିତ ହୋଇଥିଲା ଉଣେଇଶହ ଅଠର ମାର୍ଚ୍ଚ ଛଅ ଉଣେଇଶହ କୋଡ଼ିଏ ମାର୍ଚ୍ଚ ଜାନୁଆରୀ ବାର ଉଣେଇଶହ ଉଣେଇଶ ଡିସେମ୍ବର ତେଇଶ ଉଣେଇଶହ ଏକୋଇଶ ମେ ଷୋହଳ ଉଣେଇଶହ ଉଣେଇଶ ଭାରତ ଶାସନ ଆଇନ ମାନେ ଉଣେଇଶହ ଉଣେଇଶ ଡିସେମ୍ବର ତେଇଶ ହେବ ଏହାର ଠିକ୍ ଉତ୍ତର ନେକ୍ସଟ କୋଶ୍ଚିନ୍ ଉଣେଇଶହ କୋଡ଼ିଏ ମସିହା ସେପ୍ଟେମ୍ବର ଚାରିରୁ ନଅ ତାରିଖ ମଧ୍ୟରେ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା କଲିକତା ବମ୍ବେ ନାଗପୁର ଏବଂ ଆଲ୍ଲାହାବାଦ ଠିକ୍ ଉତ୍ତର କ'ଣ ହେବ

ইংরেজ সরকার বিরোধের মহাত্মা গান্ধী দ্বারা পরিচালিত কেউ আন্দোলন প্রথম গণ আন্দোলন হয়েছিল অসহযোগ আন্দোলন আইনমান্য আন্দোলন খেড়া আন্দোলন এবং ভারত ছাড় আন্দোলন এই চারিটা ভিতর কেউটা মহাত্মা গান্ধী দ্বারা পরিচালিত ভারতের প্রথম গণ আন্দোলন ঠিক উত্তর হব অসহযোগ আন্দোলন কেবে কেবেলক মৃত্যুবরণ করে ବାଲଗଙ୍ଗାଧର ତିଲକଙ୍କର ମୃତ୍ୟୁ ଦିନ ହିଁ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା କେଉଁ ତାରିଖରେ ବାଲଗଙ୍ଗାଧର ତିଲକଙ୍କର ମୃତ୍ୟୁ ହୋଇଥିଲା ଏବଂ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ମଧ୍ୟ ସେହିଦିନ ହୋଇଥିଲା ଉଣେଇଶହ ଉଣେଇଶ ମାର୍ଚ୍ଚ ଦଶ ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ଉଣେଇଶହ ଏକୋଇଶ ଜୁନ୍ ତିନି ଉଣେଇଶହ ବାଇଶ ଜୁଲାଇ ଛଅରେ ୟାର ଠିକ ଉତ୍ତର ହେବ ଉଣେଇଶହ କୋଡ଼ିଏ ଅଗଷ୍ଟ ଏକ ତାରିଖରେ ତିଲକଙ୍କର ମୃତ୍ୟୁବରଣ ହୋଇଥିଲା ଆଜି ଆମେ ক্লাস এন্ড করা আজপাই এত নেক্স ক্লাসে আমি আউ গোট চ্যাপ্টর আছে কোয়েশ্চিন করিবা করা টিল দেয় গুড নাইট অ্যান্ড টেক কেয়ার